ଖେଳ ହେଲା କାଳ ଖେଳୁ ଖେଳୁ ଗଡ଼ିଆରେ ବୁଡ଼ି ଦୁଇ ଜାଁଳା ଭାଇଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ତୁରୁମୁଙ୍ଗା ଥାନା ନୂଆଖମଣ ବାଙ୍କି ସାହିରେ 8 ବର୍ଷର ଦୁଇ ଜାଁଳା ଭାଇଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ତୁରୁମୁଙ୍ଗା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଭୟଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଭାଇ ହେଲେ ନୂଆଖମଣ ବାଙ୍କି ସାହିର ବାଦଲ ନାୟକ ଏବଂ ଆକାଶ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, କେତେବେଳେ କିଭଳି ଭାବରେ ଏହି ଅଘଟଣ ଘଟିଛି? ଦେଖନ୍ତୁ, ମୁଁ ପ୍ରଥମେ ଦର୍ଶକଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ, ଆଜି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି ତୁରୁମୁଙ୍ଗା ଥାନା ନୂଆକମଳ ବାଙ୍କି ସାହିରେ। ଦୁଇ ଭାଇ ଯେତେବେଳେ ଖେଳୁଥିଲେ ଏକ ଗଡ଼ିଆରେ ମୃତ୍ୟୁବରଣ କରିଥିଲେ, ସେତେବେଳେ ଅଞ୍ଚଳରେ ବର୍ତ୍ତମାନ ସଫା ପରିବେଶ ସୃଷ୍ଟି ହେଇଛି। ମଧୁ ଗୋଟେ ଯୋଉଟା କଥା କହିବାକୁ, ଅନୁପ ସାହୁ ନାମକ ଜଣେ ବ୍ୟକ୍ତି ସେ ଅଞ୍ଚଳରେ ମରମ ଖୋଳିବା ପାଇଁ ଏକ ଗାଡ଼ିଆ କରିଥିଲେ, ଏବଂ ସେଇ ଗାଡ଼ିଆରେ ଅସ୍ଥାବରଣ ଯେତେବେଳେ ଟାୟାର ଖେଳୁ କରିଥିଲେ ଦୁଇ ଭାଇ, ଅସ୍ଥାବରଣ ଅବସ୍ଥାରେ ସେମାନେ ଗଡ଼ିଆରେ ପଡି ତାଙ୍କର ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରଥମେ ତାଙ୍କୁ ରାଜନଗର ମେଡିକାଲ ନିଆଯାଇଥିଲା, କିନ୍ତୁ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନଥିବାରୁ ତାଙ୍କୁ ତୁରୁମୁଙ୍ଗା ନିଆଯାଇଥିଲା। ତୁରୁମୁଙ୍ଗାରେ ଯେତେବେଳେ ସଙ୍କଟ ମିଳିଥିଲା, ତୁରୁମୁଙ୍ଗାର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ସ୍ଥାନାନ୍ତର କରିଥିଲେ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ତାଙ୍କ ଦୁଇ ଭାଇଙ୍କ ଚିକିତ୍ସା ଦିନ ପହଞ୍ଚୁ ଡିସିଜନ୍ ଡେଥ୍ କରିଥିଲେ ଡକ୍ଟର। କିନ୍ତୁ ସୂଚନା ଦେବାକୁ ଚାହିଁବୁ ଯେ ରାଜନଗର ଉପଖଣ୍ଡ ମେଡିକାଲ ପୂର୍ବରୁ ଆମେ ଖବର ପ୍ରସାରଣ କରୁଥିଲୁ, ରାଜନଗର ମେଡିକାଲରେ ଚାବି ପଡିଥିଲା ପୂର୍ବରୁ ଆମେ ଖବର ପ୍ରସାରଣ କରୁଥିଲୁ, କିନ୍ତୁ ଆଜି ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଯେତେବେଳେ ଦୁଇ ଭାଇ ଗଡ଼ିଆରେ ପଡି ମୃତ୍ୟୁବରଣ କରିଥିଲେ, ତାଙ୍କୁ ସମସ୍ତ ଗ୍ରାମବାସୀ ଦେଖିଥିଲେ, ଏବଂ 100 ମଧ୍ୟ ପ୍ରଥମେ ରାଜନଗର ମେଡିକାଲକୁ ହିଁ ନେଇଥିଲେ, ସେଠୁ କୌଣସି ଷ୍ଟାଫ୍ ନଥିଲେ। ହୁଏତ ଯଦି ରାଜନଗର ମେଡିକାଲରେ ଯଦି ଷ୍ଟାଫ୍ ଥାନ୍ତେ, କିଛି ଅବଶ୍ୟ ଦୁଇ ଭାଇ ବଞ୍ଚି ଯାଇଥାନ୍ତେ। କିନ୍ତୁ ରାଜନଗର ତୁରୁମୁଙ୍ଗା ପାଖାପାଖି 5 କିଲୋମିଟର ଯେତେବେଳେ ତୁରୁମୁଙ୍ଗା ମେଡିକାଲ ନେଲେ, ସେଠାରେ ତାଙ୍କର ଅବସ୍ଥା ସଙ୍କଟ ବେଳକୁ ତୁରୁମୁଙ୍ଗା ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ସ୍ଥାନାନ୍ତର କରିଥିଲେ। କିନ୍ତୁ ଜିଲ୍ଲା ଭାବରେ ସନ୍ତୋଷ, ଅନେକ ସମୟରେ ଖବର ପ୍ରସାରଣ କରାଯାଇ ହସ୍ପିଟାଲରେ ନର୍ସ ନାହାନ୍ତି, ଡାକ୍ତର ନାହାନ୍ତି, ଏବଂ ଅଭାବ ଯୋଗୁଁ ଅନେକ ଲୋକ ହଇରାଣ ହେଉଛନ୍ତି, ଏବଂ ହୁଏତ ଏ ହଇରାଣର ଏ ହେଉଛି ଗୋଟେ ବଡ଼ ନମୁନା ଯେ କେଉଁଭଳି ଭାବରେ ଏକ ଦୁଃଖଦ ଅନ୍ତ ଘଟିଛି ଦୁଇ ଭାଇଙ୍କର। ଯଦି ସେଥିରେ ହସ୍ପିଟାଲ ଷ୍ଟାଫ୍ ଥାନ୍ତେ, ତାହେଲେ ହୁଏତ ସେଠାରେ ଚିକିତ୍ସା ହୋଇପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି, ରହିଥିଲା ପ୍ରତିନିଧି ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।